ଶୁଭଶ୍ରୀ ତନିମା ନାୟକ, ତରୁଣ କବି, ବହୁତ ସୁନ୍ଦର କବିତା ଲେଖନ୍ତି। ଏବେ ତାଙ୍କ ପ୍ରିୟ କବିଙ୍କର କବିତା ତାଙ୍କ ମୁହଁରୁ। ସମସ୍ତଙ୍କୁ ପ୍ରଣାମ। ମୁଁ ଗୋଟେ କବିତା ପଢ଼ୁଛି, ବସନ୍ତ କୁମାର ମୁଦୁଲିଙ୍କ କବିତା, ଅପେକ୍ଷା କର ମୁଁ ଫେରୁଛି। କାହାର ନିର୍ବାସନ ଦଣ୍ଡରେ ଦଣ୍ଡିତ ନୁହେଁ ମୁଁ, କାହାର ମୋହଫାସରେ ମୋହିତ ନୁହେଁ ମୁଁ। ମୁଁ ଯେଉଁଠି ଥିଲି ଠିକ୍ ସେଇଠି ଅଛି, ସେଇ ବିନ୍ଦୁରେ, ଶିଶୁର କୁଆଁ କୁଆଁରେ, ଶବର ଓଠରେ, ଭିକାରୀର ଭିକ୍ଷା ଥାଳରେ, କୃତଘ୍ନ ଛାଇର ସାମ୍ନାରେ, କବିର କବିତାରେ, ପ୍ରେମିକାର ଚିଠିରେ, ଏକଲା ପକ୍ଷୀର ଗୀତରେ। ମୁଁ ସବୁଠି ଅଛି, ଗୋପନରେ, ଖୁବ୍ ଗୋପନରେ। ଏବେ କାଗଜର ବାଘମାନେ ମାତିଛନ୍ତି ଅନ୍ଧାରରେ, ଏବେ କାଗଜର ବାଘମାନେ ମାତିଛନ୍ତି ଅନ୍ଧାରରେ। ଦୁଷ୍ଟ ଶାଗୁଣାମାନେ ତାଡ଼ି ନେଉଛନ୍ତି ସ୍ୱପ୍ନ ବିଭୋର ମଣିଷର ଆଖି। ଇତିହାସର ଢାଙ୍କୁଣୀ ଖୋଲି ପୁଣି ମାଡ଼ି ଆସୁଛନ୍ତି ରକ୍ତରଞ୍ଜା ସୈତାନମାନେ। ସଭ୍ୟ ବେଶ ପୋଷାକରେ ଶୋଷି ଚାଲିଛନ୍ତି ନାଲାୟକ ମଣିଷର ସ୍ୱପ୍ନ। ଅପେକ୍ଷା କର, ଅପେକ୍ଷା କର। ସବୁ କାନ୍ଦ କାନ୍ଦ ମୁହଁ, ଭୟର ଚିତ୍କାର, କୁଢ଼ କୁଢ଼ ହାଡ଼ ଓ ନିସ୍ତେଜ କବିତା ଭିତରୁ ମୁଁ ଦିନେ ବାହାରି ଆସିବି ଅଗ୍ନିକଣା ପରି ଏବଂ ଅନ୍ଧାରରେ ହୋ ହଲ୍ଲା କରୁଥିବା ଦୁଷ୍ଟ ଛାଇମାନଙ୍କୁ ମୁଁ ଚିହ୍ନାଇ ଦେବି ଗୋଟି ଗୋଟି କରି। ସେମାନଙ୍କ ବିଭତ୍ସ ଇଚ୍ଛାରେ ନିଶାଗ୍ରସ୍ତ ହୋଇଯାଉଥିବା ସମୟ ଓ ନର୍କର ଦ୍ୱାରକୁ ଠେଲି ହୋଇଯାଉଥିବା ଅସହାୟ ପୃଥିବୀର କଥା ମୁଁ ଜାଣେ। ଜାଣେ ବୋଲି ତ ମୁଁ ବ୍ୟସ୍ତ ଅଛି ପ୍ରତିଟି ଦୁର୍ବଳ ସ୍ନାୟୁକୁ ଉଷୁମ କରିବାରେ, ପ୍ରତିଟି ରକ୍ତକୋଷରେ ସମୟ ଭରି ଦେଇଥିବା ନୈରାଶ୍ୟକୁ ପ୍ରେମରେ ଭିଜେଇ ଦେବାରେ। ପାଗଳ ଘୋଡ଼ାର କାନ ମୋଡ଼ି ରାସ୍ତାକୁ ନେଇ ଆସିବାକୁ ମୋ ହାତରେ ପ୍ରଚୁର ତାକତ ଅଛି। ବନ୍ଧ୍ୟା ମାଟିରେ ମଞ୍ଜିଟିଏ ପୋତି ତାକୁ ବିସ୍ଫୋରିତ କରିବାକୁ ମୋ ରକ୍ତରେ ପ୍ରଚୁର ଉଷ୍ମା ଅଛି। ଆଉ ଅନ୍ଧାରରେ ସମସ୍ତ ସ୍ୱପ୍ନଙ୍କୁ ମେଣ୍ଢା ବନେଇ ଦେଉଥିବା ମାଲିଆଣୀର ରତିତୃପ୍ତି ପାଇଁ ବି ମୋ ଭିତରେ ପ୍ରଚଣ୍ଡ ପୌରୁଷ ଅଛି। ଆଉ ଅନ୍ଧାରରେ ସମସ୍ତ ସ୍ୱପ୍ନକୁ ମେଣ୍ଢା ବନେଇ ଦେଉଥିବା ମାଲିଆଣୀର ରତିତୃପ୍ତି ପାଇଁ ବି ମୋ ଭିତରେ ପ୍ରଚଣ୍ଡ ପୌରୁଷ ଅଛି। ମୁଁ ଜାଣେ ମୋ ପାଇଁ ଅପେକ୍ଷା କରିଛି ଆହୁରି ଅନେକ କ୍ରୁଶ, ଅନେକ ଫାଶୀ ଖୁଣ୍ଟ, ଆହୁରି ଅନେକ ବିଶ୍ୱାସଘାତକଙ୍କ ବୁଲେଟ୍। ଜାଣେ, ତଥାପି ମୁଁ ଠିଆ ହୋଇଛି ତୁମରି ସାମ୍ନାରେ। ଯେତେ ଗୁଳି ଅଛି କୁଢ଼େଇ ଦିଅ ମୋ ଛାତିରେ, ଯେତେ ଗୁଳି ଅଛି କୁଢ଼େଇ ଦିଅ ମୋ ଛାତିରେ, ଯେତେ ମହମ ଘଷା ଫାଶୀ ଦଉଡ଼ି ଅଛି ସବୁ ଲମ୍ବେଇ ଦିଅ ମୋ ବେକରେ, ଯେତେ ନିଷ୍ଠୁରତା ଭରି ରହିଛି ତମ ଛାତିରେ ସବୁ ଅଜାଡ଼ି ଦିଅ ମୋର ମୁଣ୍ଡ ଉପରେ। ଏକବିଂଶ ଶତାବ୍ଦୀର ଶିଶୁଟି ପାଇଁ ରାସ୍ତାଟିଏ ହୋଇଯିବାକୁ ମୁଁ ପ୍ରସ୍ତୁତ ଅଛି। ଗଙ୍ଗାଟିଏ ହୋଇ ବହିଯିବାକୁ ମୁଁ ସବୁ ମୁହୂର୍ତ୍ତରେ ଭାବିଅଛି। ହଁ, ମୁଁ ଯେଉଁଠି ଥିଲି ଠିକ୍ ସେଇଠି ଅଛି। ଅପେକ୍ଷା କର, ଦିନେ ହଠାତ୍ ବିଗୁଲ ବଜେଇ ମୁଁ ବାହାରି ଆସିବି ପ୍ରଚ୍ଛଦ ପଟରୁ। ମୋ ପାଇଁ ପ୍ରସ୍ତୁତ ଫାଶୀ ଖୁଣ୍ଟରେ ମୁଁ ଝୁଲେଇ ଦେବି ଅସତ୍ୟର ବେକ। ରକ୍ତର ନିଶାରେ ମସଗୁଲ ମଣିଷମାନଙ୍କୁ ତଳ କଣ୍ଟା ଉପର କଣ୍ଟା ଦେଇ ମୁଁ ପୋତି ପକେଇବି ଅନ୍ଧାରରେ। ଅପେକ୍ଷା କର, ଦିନେ ହଠାତ୍ ବିଗୁଲ ବଜେଇ ମୁଁ ବାହାରି ଆସିବି ପ୍ରଚ୍ଛଦ ପଟରୁ। ଅପେକ୍ଷା କର ଭାଇମାନେ, ହଠାତ୍ ଦିନେ ତମମାନଙ୍କୁ ଚମକେଇ ଦେଇ ମୁଁ ଭାସି ଆସିବି କଳା ରକ୍ତର ସ୍ରୋତରେ। ତମ ଆଖିର ଲୁହ, ଭୟ, ଭ୍ରାନ୍ତି ଓ ଶତାବ୍ଦୀର ଦୁଃଖକୁ ଭୁଲେଇ ଦେବା ପାଇଁ ମୁଁ ଯୋଡ଼ି ହୋଇଯିବି କବିତାରେ। ଠିକ୍ ସମୟରେ ସବୁ ଦୁଆର ଓ ଝରକାମାନଙ୍କରେ କରାଘାତ କରି ମୁଁ କହିବି, ଭାଇମାନେ, ମୁଁ ଆସିଗଲି, ଭୟ ନାହିଁ, ଆସ। ମୁଁ ତୁମକୁ ଗୋଟି ଗୋଟି ପାରି କରିଦେବି ମୋର ପିଠିରେ, ପହଞ୍ଚେଇ ଦେବି ଆର କୂଳରେ। ରକ୍ତ ନଦୀର ସ୍ରୋତ ଯେତେ ପ୍ରବଳ ହେଉନା କାହିଁକି, ମୁଁ ତୁମକୁ ପହଞ୍ଚେଇ ଦେବି ଠିକଣା ସ୍ଥାନରେ। ଆସ ଭାଇମାନେ, ରକ୍ତ ନଦୀର ସ୍ରୋତ ଯେତେ ପ୍ରବଳ ହେଉନା କାହିଁକି, ମୁଁ ତୁମକୁ ପହଞ୍ଚେଇ ଦେବି ଠିକଣା ସ୍ଥାନରେ, ଏକ ସୁନ୍ଦର ପୃଥିବୀର ମରୁଦ୍ୟାନରେ। ଧନ୍ୟବାଦ ସମସ୍ତ। ଏ କବିତା ପରେ ନୀରବ ହେଇଯିବାକୁ ଇଚ୍ଛା ହୁଏ। ପ୍ରଣମ୍ୟ କବି ବସନ୍ତ ମୁଦୁଲି, ଯିଏ କେମିତି ଶବ୍ଦରେ ବଞ୍ଚିତ ଶୋଷିତ ସର୍ବହରାର କଥା କହେ ଆପଣମାନେ ଦେଖିଲେ।